ହ୍ୟାଲୋ ହାଏ ନମସ୍ତେ ଚାଲନ୍ତୁ ବୁଲିବା ଜୋରନ୍ଦା ମେଳା। ପ୍ରଥମେ ବୁଲିବା ତାର ଯାତ୍ରା ଉତ୍ସବ କରିବା ମେଳା। ହେଇଲୋ ଏଇଟା ଜୋରନ୍ଦା ଗାଦି। ଚାଲ ବେ କେତେ ଲୋକ ଖାଲି କାରେ ମାଇଁ ଗଟ ଇଏ ଖାଲି ସାରା ଧଳା ଲାଇଟ୍ ଖାଲି ଅଳୁଆ କରୁଛି ରେ ଭାଇ କିରା ପାଇଁ ଯେଟା ମାରିଛୁ ମୁଇଁ ତ ନେଇ ଜାଣିପାରୁଛି। ଆଗରେ ଗୋଟେ ଖାଲି ଧପ ଏ ପାଟିକନି ପୁଲିସ ମାମୁଁ ଅଛନ୍ତି ପାଟିକନି ଧୀରେ ଧୀରେ ଚଲା ଧୀରେ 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 ଆରେ ପୋଲିସ ବାବୁ କିଛି କରିବେ ରେ ମୁଣ୍ଡ ଫଟେଇ ଦେବେ ରେ ତୁ କାହିଁ ତାଙ୍କ ସହିତ ଇଏ କରୁଛୁ। ଆରେ ଭୟ ଅଛନ୍ତି ବେ ଧୀରେ ଚଲା ଭୟ ଆଇଲାଣି ଭୟ ଏତେ ଭିଡ଼ ଲୋକ ଯେତିକି ପୁଲିସ ସେତିକି ଖାଲି ଗାଡ଼ିରା ଇଏଲୋ ଗାଡ଼ିରା ଇଏ ଆଉ ପୁଲିସ ଏ ରହ ଧୀରେ ଚଲା ବସ୍ଟାକୁ କିଏ ପୁରେଇଲା ରେ ଭିତରେ ଏଇ କେତେ ଲୋକ ଏ ମାଉସୀ ଆଇଛି ବୋଧେ ବାହାରୁ ଏରା ହସୁଛି ଖାଲି ଗିଦି ଏ ଖାଲି ବାବାରାରେ ଯାତ୍ରାରେ ଖାଲି ବାବାରା ଏତେ ବାବା କୁଆଡୁ ଆଇଲେ କୋଉଠି ଥିଲେ ତ ମୁଁ ଜାଣିପାରୁନି। ସାଇକେଲ ଯାଉଛି ଧୀରେ ମଉସା ଇଏଲୋ ସାଇଡ ଦେ ମଉସା ଖାଲି ଗୁପୁଚୁପୁ ଖାଉଛନ୍ତି ଲୋକ ହସୁଛନ୍ତି ଖାଲି ଆମ କଥା ଶୁଣିକି ଇଏଲୋ ଏ ବୋପା ମା ଖାଲି ଫଟୋ ଉଠଉଛନ୍ତି ତ ଏତେ ଫଟୋ ଉଠେଇଲେ ହବ କି ଇଏ କେତେ ନୁଖ ଏତେ ନ ଆରମ୍ଭ ହଉଣୁ ଏତେ ଦୋକାନ ଆହୁରି ଦିନେ ଅଛି ଯାଦ୍ୱାରା କେତେ ଜିନିଷ ପଡିଛି ରେ କାଲି ଆଇଲେ ମୁଇଁ କିଣିବି। ଇଏ ଲୋ ପୋଲିସ ଯାଉଛନ୍ତି ରେ ଗାଡି ଧୀରେ ଚଲା ହର୍ନ ମାରିବୁନି ନହେଲେ ଧରିବେ ଯଦି ବାଡେଇବେ ଏ ଅନଉଛି ଦେଖିକି ପୋଲିସ ଅନଉଛି ସାଇଡ ଦେଉଛନ୍ତି ରହ ଇଏ ଲୋ ଆମ କଥା ଶୁଣି ଲୋକ କେତେ ଅନଉଛନ୍ତି ଆମକୁ ଓ ମା ସାଇଡ ଦେଲ ମଉସା କିରା ହଇରାଣ କରୁଛୁ ତୁଇ ବୁଝିଲୁ ମଉସା ଡାହାଣ କଟେ କିରା ଗଲେ ହବ କିରା ମୁଁ ଖାଲି ହଇରାଣ କରୁଛନ୍ତି ଶଳା ଏଇ ଧଳା ଲାଇଟରା ଏତେ ନୁକ ଲୋ ମା ଏ ରାଜା ନଉନୁ ଏତେ ନୁକ ହେଲେ କେତେ ନୁକ ହେବେ ଖାଲି ବାବା ମୋ କୁକୁର ଖାଲି ବି ଶଳା ହଇରାଣ କରୁଛି କିରା ଇନ୍ତି ହଇରାଣ କରୁଛି ଏଇଟା ତ ସେଇ ଦୋକାନ ସେଟା ମୁଦି ବନାନ୍ତି ତ ଆଉ ଏ ଲୋ କେତେ ନୁକ ରହିଯା ରେ ବାପା ଯାଉଛନ୍ତି ରେ ଏଇ ବାପା ନଙ୍ଗୁଳା ବାପା କରିବେ ଦେଖିଲେ ତ ପିଛା କରିବେ ଟେଙ୍ଗା ଏଇଟା ତ ଏଇ ଆଉ ଯିବାନି ପଛକୁ ବୁଲା ଏ ଆମ ଗାଁକୁ କିରେ କୋଉଠୁ ଆଇଛି କଥା କହିଲୁ ତୁନି ଇଏ ଲୋ ଭଲ ହଉନି ଚାଲୁ ଯାଉ ଗୁପୁଚୁପୁ ଭିତରେ ବସିଯାଇଛି କିରା ଏତେ ପୋଲିସ ଖାଲି ପୋଲିସମୟ ଲୋକ କାମକ ପୋଲିସ ଚଲା ଜଲ୍ଦି କିରା ଖାଇବା ନ ଖାଇଲେ କିରା ହବ ଏ ବାବା ଶଳା ଆଗରେ ଗୋଟେ ଭଡ଼ା ହେଇକି ବୁଲି ଗାଟା ଧନା ପଳଉଛି କିରା କରିବା ଏ ଭାଇ ଟେପୁଡ଼ା ଭିତରେ ପୁରେଇଲେ ହବ ଟେପୁଡ଼ା ଭିତରେ ପୁରେଇ ଦଉଛ ମଉସା ଲ ସାଇଟ ଦେଲ ମଉସା ଧକ୍କା କରିଦେବି ଲ ମଉସା କହିଲେ ସାଇଟ ଦେଇଦେବି ତୁ ଯା ଏଲୋ କାଲେ ଗୁଟୁ ମା ତାଳ ଗୁଟୁ ମା ମୁଣ୍ଡରେ ପଇଲା ପାଟି ଯିବ ଆଗେ ଯାଉଛି ପୋଲିସ ମାମୁ ତାକୁ ବୋଟେ କନା ଯାଉଛି ଛାଡେ ତାକୁ ଛାଡେ ନହେଲେ ମାରିକି ଗାଲ ଅଙ୍ଗୁର କରିଦବ ଛାଡେ ଏଇରେ ଏଇଟା ତ ସେଇ ଥଣ୍ଡା ଗାଡ଼ିଟା ଏଲୋ ଖାଲି ଥଣ୍ଡା ପିଇ ମତ ବହିଗଲାଣି ଏ କ'ଣ ଏତେ ନୁକ ଠୁଙ୍କା ପୁରୀ ଖାଇବା ପାଇଁ ଏତେ କ'ଣ ଏତେ ଲୋକ କିରେ ଭାଇ ମାଇଲା ତଣ୍ଟିକିରା ଖରାପ ହେଇଗଲା ଚାଲ ଏ ଚାଟେ ଖାଇଦବା ଭାଇ ଟିକେ ଚାଟେ ବନେଇଲ ଦିଟା ଖାଇବୁ କିରା ବନେଇଲେଣି ତ ଚାଟେ ଆମେ କୋଉ ବନେଇ ସାଇଲେଣି ଇଏ ଲୋ ଖାଇଲେ ଚାଲ ଆଉ ଖାଲି ଦୁଃଖ ଦେଖୁଛନ୍ତି ଆମକୁ ଏମିତି ଦେଖିଲେ ଏନ୍ତା ହବ ଖାଲି ପଶ୍ଚିମ ଓଡ଼ିଶା ନୁକରା ଏଇ କୋଡ଼େ ଯାଇଥିଲେ ପୁଣି ଏଇ କୋଡ଼େ ଫେରେ ଆଇଲା ଶଳା କି ପିଲା ତାକୁ କହୁଛେ ଏପଟେ ଯିବା ଖାଲି ଭୋଗରା ଶଳା ମରି ଆଇକି ଆମକୁ ଠକୁଛନ୍ତି କ'ଣ କିରେ ମହିମା ଗାଦିଟା ଜଳୁନି କିରା ଏରା ଶଳା ବାବାଙ୍କ ପଇସା ଅଛି କିନ୍ତୁ ଦେଖଉନାହାନ୍ତି ଲୋକକୁ କିରା ପଇସା ଦେଖିଲେ ଖରାପ ଚାଲ ପଳେଇଆ ଏ ବାବା ଅଛନ୍ତି ପାଟି କହନି ଧୀରେ ଚଲା ଏ ଲୋ ଖାଲି ନୁକ
ଏ ଅଟୋ ବାଲା ଭିତରେ ପାସ୍ ସିଲି ପୁରେଇ ଦେଲା ଆମ ମୁଣ୍ଡକୁ କେମିତି ହବ କାର ଆଦି ପୁରେଇ ଦଉଛନ୍ତି ବାବା ଯେ କିଛି କହିହବନି କହିଲେ ମାଡ଼ ଖାଇବୁ ବୁଝିଲୁ ବାଇକଟା ଅନଉଛୁ ଆମକୁ ଆମେ ତୋର କିଛି କରୁନୁ ତୁ ଜଲୁ ଆଗରେ ତୁ କିରା ଖାଲି ଆମକୁ ଅନଉଛୁ ଇନ୍ତି ଅନେଇଲେ ହବ ଠିକନି ବେ ପାଟିକନି ରହ ଦେଖିବାକୁ କ'ଣ ହଉଛି ଏଇଠି ସରିଯିବ ଯେ ଲୋକ ଦେଖିବୁ ଖାଲି ପୁଲିସ ଗାଡ଼ି ଆଗରେ ମେଣ୍ଢା ମେଣ୍ଢି ହେଇଯିବା ନହେଲେ ଦେଖିବୁ କିନ୍ତି ହେବେ ଏତେ ନୁକରେ କିନ୍ତି କୁଆଡ଼େ ଗାଡ଼ିଟା ଚଲେଇବି ଯେ ଦେଖିକି ଚଲା ନହେଲେ କୁଟି ଦବୁ ଯେ ରେ ମାର୍କେଟଟା ଏତେ ଛୋଟ ଯେ ଖାଲି ଭିଡ଼ ହେଇଯାଉଛି ରେ ଏ ଶଳା ପୁଲିସ ବାବୁଙ୍କ ଗାଡ଼ିଟା ଖାଲି ହଇରାଣ କରୁଛି ରେ କେନ୍ କରିବା ଏନ୍ତା ହଇରାଣ କରୁଛି ବୋଲି କେନ୍ କରିବା ଏ ଗାଡ଼ି ବାବୁ ଆଗକୁ ଆସ ଆଗକୁ ପଳେଇଆଲେ ରେ ବାଟିକନି ଧୀରେ ଧୀରେ ଏ ବାବୁ କିରା ନଉଛ ତମର ଭିଡ଼ିଓ ଆଇବ ଏ ଛୁଆଟି ଅନଉଛି କିନ୍ତି ରେ କହୁଛି ଏଟା କିଏ ରେ କିଏ କ'ଣ କହିଲା ଗୋଟେ ଏ ବଇଚା ଏ ଶଳା ଲାଇନ୍ କଟିଗଲା ରେ ଲାଇନ୍ କଟିଗଲା ହଉ ଭାଇମାନେ ଆମେ ଆସୁଛୁ ଟାଟା ବାଏ ବାଏ କାଲି ଦେଖିବା ନୂଆ ଭିଡ଼ିଓ ସହିତ ଆଉ କେମିତି କ'ଣ ବାବାଙ୍କ ନୀତି ହେଉଛି ଦେଖିବାନି ଟାଟା ବାଏ ବାଏ